ହାଏ ପିଲାମାନେ, କେମିତି ଅଛ? ସମସ୍ତେ ଭଲରେ ଥିବ। ଆଜି ଆମେ ହସଖେଳ ପ୍ରଥମ ଭାଗର ପାଠ 3, ଛେଳି ଡରେ ପାଣିକି, ଏହି ଗପଟିକୁ ଆମେ ଶୁଣିବା। ବଣ ଭିତରେ ପାହାଡ଼ଟିଏ। ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେଇଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ହଁ ପିଲାମାନେ, ସେଇଦିନଠାରୁ ଛେଳି କେବେ ହେଲେ ବି ପାଣି ଭିତରକୁ ଯାଏ ନାହିଁ।